ଦର୍ଶକ ବନ୍ଧୁ, ଆମେ ଗୋଟେ ଜଙ୍ଗଲକୁ ଆସିଅଛୁ ଆଉ ସେଇ ଭିତରେ ଆମମାନଙ୍କର ଜଡ଼ିବୁଟି ଔଷଧ, ଆୟୁର୍ବେଦିକ ଔଷଧ ଆପଣମାନଙ୍କୁ ଚିହ୍ନେଇ ଦେଉଅଛୁ। ସେ ଔଷଧ ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ। ଏଇଠି କ୍ୟାମେରା ବାଲା, ଇଆ ଟିକେ ଦେଖା। ଏଇଠି ଗୋଟେ ଲତା ଅଛି। ଇଏ ଲତାର ନାମ ହେଉଛି ଓଡ଼ିଆ ଭାଷାରେ ଚେମଡ଼ା ନଈ, ଆଉ ଆକୁ ଦୁଧିଆଳି ମଧ୍ୟ କହନ୍ତି, ୟାକୁ ଅନନ୍ତ ମୂଳ ମଧ୍ୟ କହନ୍ତି, ସୁଗନ୍ଧି ଲତା ମଧ୍ୟ କହନ୍ତି। ଏଇ ଲତାରୁ କ୍ଷୀର ବାହାରେ। ଦେଖନ୍ତୁ, ଆଉ ଟିକେ ତଳକୁ ଆଣେ। ଏଇ ଲତାରୁ କ୍ଷୀର ବାହାରେ। ଦେଖନ୍ତୁ, ଏଇ ଲତାରୁ କ୍ଷୀର ବାହାରେ। ୟାକୁ ଅନନ୍ତ ମୂଳ କୁହନ୍ତି। ସରୁ ଚେର ଯାଇଛି ଆଉ ଏଇ ଲତା ଭୟଙ୍କର ଔଷଧ ଅଟେ, ଯାହା ମଣିଷର ଉପକାରରେ ଆସେ। ୟାକୁ ଅନନ୍ତ ମୂଳ ମଧ୍ୟ କହନ୍ତି ଆଉ ସୁଗନ୍ଧି ଲତା କହନ୍ତି। ତାପରେ ୟାକୁ ଚେମଡ଼ା ନଈ ମଧ୍ୟ କହନ୍ତି, ୟାକୁ ଦୁଧିଆଳି ବୁଟା ମଧ୍ୟ କୁହନ୍ତି। ଯେ ଏଇ ଲତାରୁ ମେଡ଼ିସିନ କ'ଣ ତିଆରି ହୁଏ? ଯାହାର ଶରୀର ମଧ୍ୟରେ ଘା, ଉପଦଂଶ, ପ୍ରମେହ, ମେହ, ପେଟ ଗରମ ଇତ୍ୟାଦି ଯଦି ହେଉଛି, ତାର ଚେରକୁ ଅଳ୍ପ ଅଳ୍ପ, 4 ଅଣା, 8 ଅଣା, 1 ଅଣା ମଧ୍ୟ ଖାଇପାରିବେ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ, ବୟସ ଅନୁସାରେ ୟାକୁ ଚେରକୁ ଧୋଇ ପରିଷ୍କାର କରି ବାଟି ତାର ଅନୁପାତ ଅନୁସାରେ ଖାଇଲେ ଶରୀରର ମେହ, ପ୍ରମେହ, ରକ୍ତ ସମ୍ବନ୍ଧୀୟ ରକ୍ତଦୋଷ ହୋଇ କହୁଛି। ଯେଉଁ ୟାର ଚେରକୁ ଆୟୁର୍ବେଦିକ ଶାସ୍ତ୍ର ବହି ଅନୁସାରେ, ମାତ୍ରା ଅନୁସାରେ ପ୍ରତ୍ୟେକ ଦିନ ଖାଇଲେ ଶରୀର ମଧ୍ୟରେ ଥିବା ଯାବତୀୟ ରକ୍ତଦୋଷ ଠିକ୍ ହୋଇଥାଏ ବୋଲି ଆୟୁର୍ବେଦିକ ଶାସ୍ତ୍ର ମତ ଦିଏ। ଏଇ ଚେରରୁ ଅନନ୍ତ ମୂଳ ସାଲସା ବଜାର ମଧ୍ୟରେ ବିକ୍ରି ହୋଇଥାଏ। ତେଣୁ ଏହାକୁ ଅନନ୍ତ ମୂଳ କୁହାଯାଏ। ଏଇ ଔଷଧଟା ଶରୀରର, ମଣିଷ ଶରୀରର ରୋଗ ନିବାରକ ଔଷଧ ଅଟେ। ୟାକୁ ଚିହ୍ନି ରଖନ୍ତୁ ବା ଜାଣି ରଖନ୍ତୁ। ଏ ଔଷଧ ଆମମାନଙ୍କର ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ମଣିଷର ଉପକାର ଆସେ।